ଧନ୍ୱନ୍ତରାୟ ନମଃ। ମୁଁ ଜଣେ ପ୍ରାକୃତିକ ଚିକିତ୍ସକ। ମୋ ନାଁ କୈଳାସ ଚନ୍ଦ୍ର ବେହେରା। ଆୟୁର୍ବେଦ ଶାସ୍ତ୍ରରେ ମଳକବ୍ଜକୁ ସବୁ ରୋଗର ଜନନୀ କୁହାଯାଇଛି। ସର୍ବେଷାଂ ରୋଗାଣାଂ ନିଦାନାଂ ମେବ କୁବିତା ମଳ। କୋଷ୍ଠବଦ୍ଧତାର ମୂଳ ଅଜୀର୍ଣ୍ଣ। କୋଷ୍ଠକାଠିନ୍ୟ ଆଜିକାଲି ଏକ ସାଧାରଣ ରୋଗ। ଆମେ ଯାହା ଖାଉଛନ୍ତି ତାହା ହଜମ ହୋଇ 22 ଘଣ୍ଟା ପରେ ଠିକ୍ ଠିକ୍ ମଳ ନିଷ୍କାସନ ସରଳ ଭାବେ ନହେଲେ ଏହାକୁ ମଳରୋଧ କୁହାଯାଏ। ସକାଳ ସନ୍ଧ୍ୟାରେ ଦୁଇ ବେଳା ଝାଡ଼ା ଠିକ୍ ଭାବେ ସଫା ନ ହେବା ମଧ୍ୟ କୋଷ୍ଠବଦ୍ଧତା। କଥାରେ ଅଛି, ସକାଳେ ସଞ୍ଜେ ଯେ ଝାଡ଼ା ଯାଏ, ତା ପଇସା କି ବୈଦ ଖାଏ। ମଳକବ୍ଜ ଦୂର ନ ହେବା ଯାଏ ସହଜରେ କୌଣସି ରୋଗ ଭଲ ହୁଏ ନାହିଁ। କୋଷ୍ଠବଦ୍ଧର କାରଣ ପେଟରେ ଗଣ୍ଡଗୋଳ, ଅଜୀର୍ଣ୍ଣ, ଅତ୍ୟଧିକ ପ୍ରୋଟିନ୍ ଓ ଶ୍ୱେତସାର ଖାଦ୍ୟ ଖାଇବା, ଠିକ୍ ପରିମାଣ ପାଣି ନ ପିଇବା, ଆଦୌ ଦୁଧ, ଦହି, ଘିଅ ନ ଖାଇବା, ଅମ୍ଳପିତ୍ତ ବା ଏସିଡ଼ିଟି, କୁର୍ମି, ଆମାଶୟ ଦୁର୍ବଳତା, ବାରମ୍ବାର ଡାକ୍ତରୀ ଔଷଧ, ଆଣ୍ଟିବାୟୋଟିକ୍ ଖାଇବା, ନିଶାଦ୍ରବ୍ୟ ସେବନ, ନିଦ୍ରାହୀନତା, ଅଳସପଣରେ ଠିକ୍ ସମୟରେ ଝାଡ଼ା ନ ଯିବା, ବେଶୀ ମସଲାଯୁକ୍ତ ଖାଦ୍ୟ ଖାଇଲେ, ଗର୍ଭ ଯୋଗୁଁ ମଧ୍ୟ ମହିଳାମାନଙ୍କର କୋଷ୍ଠକାଠିନ୍ୟ ହୁଏ। ଅଧିକ ମାଛ, ମାଂସ, ଶୁଖୁଆ, ଅଣ୍ଡା ଖାଇଲେ ବି କୋଷ୍ଠବଦ୍ଧ ହୁଏ। ବେଶୀ ସମୟ ଧରି କୋଷ୍ଠକାଠିନ୍ୟ ଲାଗି ରହିଲେ କୃମି ହୁଏ, ପାଟିରୁ ଦୁର୍ଗନ୍ଧ ବାହାରେ, ଛାତିରେ କଫ ଜମିବା, ମୁଣ୍ଡ ବିନ୍ଧିବା, ହୃଦସ୍ପନ୍ଦନ ବଢ଼ିଯିବା, ଦୃଷ୍ଟିଶକ୍ତି କମିଯିବା, ସ୍ନାୟୁ ଦୁର୍ବଳ ହେବା, ଅର୍ଶ, ଭଗନ୍ଦର ଏବଂ ମଳକଣ୍ଟକ ଭଳି ରୋଗ ଓ ଶେଷରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି ହୁଏ। ରକ୍ତ ମଧ୍ୟ ଦୂଷିତ ହୋଇ ବିଭିନ୍ନ ପ୍ରକାର ଚର୍ମ ରୋଗ ଏବଂ ଅସାଧ୍ୟ ବାତ ରୋଗ ହୋଇଥାଏ। ମୁଗ ଚାଉଳରେ ଘିଅ ପକାଇ ଖିଚୁଡ଼ି କରି ଖାଇଲେ କୋଷ୍ଠବଦ୍ଧତା ଦୂର ହେବ। 5ଟା ଖଜୁରୀ କୋଳିକୁ ମଞ୍ଜି ବାହାର କରି ଉଷୁମ କ୍ଷୀରରେ ଚକଟି ରାତିରେ ଖାଇବା ପରେ ପିଇଲେ ମଧ୍ୟ ସକାଳକୁ ଝାଡ଼ା ସଫା ହେବ। ଅଧିକ ପନିପରିବା ସିଝା ତରକାରୀ, ଖାଦ୍ୟରେ କଞ୍ଚା ଫଳର ସାଲାଡ଼ ଖାଇଲେ କୋଷ୍ଠବଦ୍ଧ ହେବ ନାହିଁ। 1 ଗ୍ଲାସ୍ ଉଷୁମ କ୍ଷୀରରେ 2 ଚାମଚ ଦେଶୀ ଗାଈ ଘିଅ ମିଶାଇ ପିଇଲେ ମଧ୍ୟ ସକାଳକୁ ଝାଡ଼ା ସଫା ହେବ। ମଳକବ୍ଜ ରୋଗ ପାଇଁ ଦୁଇଟି ସରଳ ଔଷଧ ପ୍ରୟୋଗ। ଏକମ ଔଷଧ, ସେଥିପାଇଁ ହରିଡ଼ା ଚୋପା 100 ଗ୍ରାମ, ଶୁଣ୍ଠି ଗୁଣ୍ଡ 100 ଗ୍ରାମ, ପିପଳି ଗୁଣ୍ଡ 100 ଗ୍ରାମ, ସୈନ୍ଧବ ଲବଣ 100 ଗ୍ରାମ, ସମସ୍ତ ସମାନ ଭାଗ ମିଶାଇ ଡବାରେ ପୁରାଇ ସାଇତି ରଖିବେ। ସେହି ଗୁଣ୍ଡରୁ 1 ଚାମଚ ସକାଳେ ଏବଂ ସନ୍ଧ୍ୟାରେ ଖୋଲା ପେଟରେ ଉଷୁମ ପାଣିରେ ଖାଇଲେ ଭୋକ ଯେପରି ହେବ, ହଜମ ସେପରି ହେବ। ଏନିମାର ଆବଶ୍ୟକତା ପଡ଼ିବ ନାହିଁ। ଦ୍ୱିତୀୟ ପ୍ରୟୋଗ, ବିଡ଼ଙ୍ଗ 100 ଗ୍ରାମ, ଭଜା ଜୁଆଣି 100 ଗ୍ରାମକୁ ଗୁଣ୍ଡ କରି 3 ଗ୍ରାମର ଔଷଧ ରାତିରେ ଖାଇବା ପରେ ଉଷୁମ ପାଣିରେ ଖାଇଲେ ସକାଳୁ ମଳତ୍ୟାଗ ସମୟରେ କଷ୍ଟ ହେବ ନାହିଁ। ଦୁଇଟି ଔଷଧରୁ ଗୋଟିଏ ପ୍ରୟୋଗ କରିବେ, ଏକା ସାଙ୍ଗରେ ଦୁଇଟି ଯାକ ବ୍ୟବହାର କରିବେ ନାହିଁ। ଆପଣମାନଙ୍କୁ ମୋ ଭିଡ଼ିଓରେ ଦିଆଯାଇଥିବା ଉପଦେଶ, କୋଷ୍ଠବଦ୍ଧର କାରଣ, ଲକ୍ଷଣ ଏବଂ ଏହାର ନିବାରଣ ଜାଣି ନିଶ୍ଚୟ ପ୍ରୟୋଗ କରି ନିଜ ଜୀବନରେ ତଥା ଅନ୍ୟମାନଙ୍କର ଉପକାରରେ କରିପାରିବେ। ଅନ୍ୟ ଉପାଦେୟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରି ଉତ୍ସାହ ଦେବାକୁ ଅନୁରୋଧ। ଧନ୍ୟବାଦ। ଓମ୍ ଶାନ୍ତି।